ପୁରୋହିତ ମନ୍ତ୍ର ପଢୁଛନ୍ତି ଆଉ ନିଆଁକୁ ସାକ୍ଷୀ ରଖି ପରିକ୍ରମା କରୁଛନ୍ତି ନବଦମ୍ପତି। ପାଖରେ ସମ୍ପର୍କୀୟମାନେ ବି ଅଛନ୍ତି। ବାହାଘରର ଏ ଦୃଶ୍ୟ ଟିକେ ନିଆରା, କାହିଁକି କହିଲେ ଦର୍ଶକ ବନ୍ଧୁ, ଏଠି ଜଣେ ଅନାଥ ଝିଅର ବାହାଘର ହେଉଛି। କନ୍ୟା ହେଉଛି ବାପା ମା ଝିଅଣ୍ଡ କସ୍ତୁରୀ ମୁଣ୍ଡା। ଛୋଟବେଳରୁ ସମ୍ବଲପୁର ଧନକୌଡ଼ା କନ୍ୟାଶ୍ରମରେ ରହି ବଡ଼ ହୋଇଥିଲେ। ସବୁଠାରୁ ମଜା କଥା ହେଉଛି, କସ୍ତୁରୀର ବାହାଘର ପାଇଁ ସୋମବାର ବରପକ୍ଷରୁ ପ୍ରସ୍ତାବ ଆସିଥିଲା, ମାନେ କିସ୍ ଡେରେ ବାହାଘର ପାଇଁ ପ୍ରପୋଜାଲ ଆସିଥିଲା, ଆଉ ମଙ୍ଗଳବାର ମାନେ ଭାଲେଣ୍ଟାଇନ୍ ଡେରେ ହାତ ଗଣ୍ଠି ପଡ଼ିଲା। କହିଲେ ଦେଖି ଏଇଟା ଗୋଟେ ଜମାଣିଆ ଖବର ନା ନାହିଁ। ସମସ୍ତେ ବୁଝାବୁଝି କରିକିନା ସମସ୍ତଙ୍କ ସହମତିରେ ବାହାଘର, ବହୁତ ଖୁସି ଲାଗୁଛି। ତା ପାଇଁ ବିବାହ ପ୍ରସ୍ତାବ ମାନେ ଆସିଲା, ଯେଉଁଟା ଆମକୁ ପସନ୍ଦ ଲାଗିଲା ସେଠାରେ ଆମେ ତାକୁ ବିବାହ ଲାଗି ରାଜି ହେଲୁ। ସେଠୁ CWC DCPU ସମସ୍ତେ ଏଥିରେ ବି ରାଜି ହେଲେ ବାହା କରେଇବା ଲାଗି, ଆଉ ସମସ୍ତଙ୍କର ଇଏରେ ଆମେ ବାହା କରିବା। ଆମକୁ ସୁଯୋଗ ମିଳିଲା କି ଆମେ ପିତାମାତା ହେଲୁ, ପିତାମାତା ହେଲା ପରେ ବହୁତ ଖୁସିର ଅନୁଭବ ଲାଗୁଛି। ମୋର ନିଜର ଝିଅ ନାହିଁ, ଏଇଟା ନିଜର ଝିଅ ପାଇକରି ଗୋଟେ ବହୁତ ଖୁସି ହେଲି। ଏ ବାହାଘର ଏଥିପାଇଁ ନିଆରା ଯେହେତୁ ଏଠି ମଣିଷ ପଣିଆର କଥା ପଡ଼ିଛି, କସ୍ତୁରୀର କେହି ନାହାନ୍ତି, ତଥାପି ତା ବାପା ମା ସାଜି ବିବାହ କରିଛନ୍ତି ଜଣେ ଅପରିଚିତ ଦମ୍ପତି। କିଛି ସ୍ୱେଚ୍ଛାସେବୀ ଓ ଜିଲ୍ଲା ପ୍ରଶାସନର ସହଯୋଗରେ ଏହି ବିବାହ ଅନୁଷ୍ଠିତ ହୋଇଛି। ଖେଦରାଜପୁର ଶମ୍ଭୁ ବେରଲିଆ ଥିଲେ, ତାଙ୍କୁ କହିଲି, ସେ ହଁ କହିଲେ। ଆଉ ତାପରେ ମୋର ସାଙ୍ଗମାନଙ୍କୁ ବି ମୁଁ କହିଲି, ମୁନା ତିୱାରୀ ମୋର ସାଙ୍ଗେ ଅଛନ୍, ତାଙ୍କୁ ବି କହିଲି କିଛି ସାହାଯ୍ୟ ସହଯୋଗ କରୁନ୍ ବୋଲିକିରି। ଆଉ ସମସ୍ତେ ମିଶିକିରି ଏକା ସାଙ୍ଗେ ଏଇଟା ବିହାଟା କେନ୍ତିକିରି ହେଇଯିବା ବୋଲିକିରି ଚେଷ୍ଟା କଲୁ, ଆଜି ହେଇଯାଉଛେ ବିହାଟା। ପିଲାର ବାପା ମା ତାଙ୍କର ବନ୍ଧୁବାନ୍ଧବ ବିଷୟରେ ବୁଝାବୁଝି କଲୁ, ତାଙ୍କର ସାଙ୍ଗରେ କଥା ଲାଗିଲୁ, ଏବଂ ସେମାନେ କସ୍ତୁରୀକେ ବହୁ ଭାବରେ ଗ୍ରହଣ କରିକିରି ତାକେ ପୁରା ଯତ୍ନ ଆଉ ସୁରକ୍ଷା ଦେବୁ ବୋଲିକିରି ଜଣାଲେ ଆମକୁ। ଆଉ ସେ ତାର ବର୍ତ୍ତମାନ ତା ନୂଆ ଜୀବନ ଆରମ୍ଭ ହେବା, ଆମେ ତାକୁ ସମସ୍ତେ ଶୁଭକାମନା ଜଣାଇଛୁ। ସମ୍ବଲପୁର କ୍ଷେତରାଜପୁର ସ୍ଥିତ ଗୁଡ଼େଶ୍ୱର ବାବାଙ୍କ ମନ୍ଦିର ଏଠି ଏକ ନିଆରା ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। କସ୍ତୁରୀ ମୁଣ୍ଡା 3 ବର୍ଷ ବୟସରୁ ବାପା ମା ଛେଉଣ୍ଡ ହୋଇ ଏହି କନ୍ୟାଶ୍ରମରେ ରହୁଥିଲେ। ଏଠି ରହି ସେ ମ୍ୟାଟ୍ରିକ୍ ପାସ୍ କରିବା ପରେ ITI ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ବାହାଘର ବୟସ ହୋଇଥିବାରୁ ତାଙ୍କ ପାଖକୁ ଅନେକ ବିବାହ ପ୍ରସ୍ତାବ ଆସିଥିଲା। ଶେଷରେ ତାଙ୍କ ବାହାଘର ଚିପିଲିମା ସ୍ଥିତ ବନ୍ଧପାଲିର ଶିବା ବିଭାଙ୍କ ସହ ସ୍ଥିର ହୋଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଜାଣିବା ପରେ ଆଇନଗତ କାଗଜପତ୍ର ପ୍ରସ୍ତୁତ କରିବା ସହ କେତେକ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଏହି ବାହାଘର ସମ୍ପନ୍ନ କରିଛନ୍ତି। ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍କେଶ ନ୍ୟୁଜ୍।